ଆପଣ ଭାବୁଥିଲେ ବର୍ଷା ଶେଷ ଛତାକୁ ଘରର କୋଣରେ ରଖି ଦେଇଥିଲେ, କିନ୍ତୁ ମେଘ ଭାଇ କହୁଛନ୍ତି ଏତେ ଶୀଘ୍ର ଛୁଟି ନାହିଁ, ଆଉ ଟିକେ ଭିଜନ୍ତୁ। ହଁ ଦର୍ଶକ ବନ୍ଧୁ, ପାଣିପାଗର ନୂଆ ଅପଡେଟ୍ କହୁଛି ଆକାଶ ଏବେ ବି ଅନଲିମିଟେଡ ୱାଟର ପ୍ୟାକ୍ ଚାଲୁ ରଖିଛି, ଅର୍ଥାତ୍ ଆହୁରି ଢାଳିବ ବର୍ଷା। ହଁ ଆଜ୍ଞା, ବର୍ଷାର ଏମିତି ଜିଦ୍ ଲାଗୁଛି ମେଘ ଓ ଓଡ଼ିଶା ମଧ୍ୟରେ କିଛି ସ୍ପେଶାଲ ଚୁକ୍ତି ହୋଇଯାଇଛି। ସକାଳେ ବର୍ଷା, ଦିନରେ ବର୍ଷା, ସନ୍ଧ୍ୟାରେ ବର୍ଷା, ରାତିରେ ବର୍ଷା। ଲୋକେ କହୁଛନ୍ତି ସୂର୍ଯ୍ୟଦେବଙ୍କ ମୁହଁ ଦେଖିଲେ ସେଲ୍ଫି ନେବୁ। ରାସ୍ତାରେ ପାଣି ଏମିତି ଜମିଛି ଯେ ବାଇକ୍ ଚଲାଇବା ଅପେକ୍ଷା ଡଙ୍ଗା ଚଲାଇବା ସହଜ ଲାଗୁଛି। ଗାଡ଼ି ଚାଳକ କହୁଛନ୍ତି GPS ନୁହେଁ, ଏବେ ଲାଇଫ୍ ଜ୍ୟାକେଟ୍ ଦରକାର। ହଁ ଦର୍ଶକ ବନ୍ଧୁ, ଏପଟେ ଘରେ ଶୁଖାଇଥିବା କପଡ଼ା ମଧ୍ୟ ହାର ମାନି ଦେଇଛି। 3 ଦିନ ହେଲା ଦଉଡ଼ିରେ ଝୁଲୁଛି, କିନ୍ତୁ ଶୁଖିବାର ନାଁ ନେଉନି। ପାଣିପାଗ ବିଭାଗ କହୁଛି ଆଗାମୀ କିଛି ଦିନ ଆହୁରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଛତାକୁ ଛୁଟି ଦିଅନ୍ତୁ ନାହିଁ, ରେନିକୋଟକୁ ରିଟାୟାର କରନ୍ତୁ ନାହିଁ, ଆଉ ଘରୁ ବାହାରିବା ପୂର୍ବରୁ ଆକାଶକୁ ଟିକେ ଦେଖି ନିଅନ୍ତୁ।